ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଏବେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆପଣମାନେ ଦେଖନ୍ତୁ, ଗୋଟେ ଭାରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ଚାଲିଛି। ବାରି ନଡ଼ିଆରେ କିଛି ପୁର ତିଆରି ହେଇଛି। ସେଇ ପୁରରେ ଆମର ଚକୁଳି ପିଠା ହେଉଛି। ଆପଣମାନଙ୍କୁ ସେଇ ପ୍ରୋସେସଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ। ପ୍ରଥମେ ସୋଦୁଅକୁ କରେଇରେ ଦିଆହେଲା। ଚକୁଳି ପିଠାଟା ହେଇ ଆସିଲା ବେଳକୁ ଚକୁଳିଟାକୁ ଲେଉଟା ହେଲା। ତାପରେ ଏଥିରେ ନଡ଼ିଆ ପୁର ଦିଆହବ। ଆମର ନଡ଼ିଆ ପୁର ରେଡି ହେଇକି ଥିଲା। ନଡ଼ିଆ ପୁର ଦିଆ ହଉଛି, ଆପଣମାନେ ଦେଖନ୍ତୁ। ଆଉ ବି ଟିକେ ଦିଆହବ ନଡ଼ିଆ ପୁର। ତାପରେ ଟିକେ ସମୟ ବସିଲା ପରେ ଏହାକୁ ଲେଉଟା ହବ। ତାପରେ ଆମର ରେଡି ହେଇଗଲା ପରେ କିଛି ସମୟ ପରେ ଆମେ ଏହାକୁ ଟ୍ରାଏ କରିବା, କେମିତି ଲାଗୁଛି। ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଦେଖାହେବ। ପ୍ରସ୍ତୁତ ହେଇଯାଇଛି ଆମର ଗରମ ଗରମ ଚକୁଳି ପିଠା, ତା ପୁର ଚକୁଳି ଆଉ ତା ସହିତ ପୁର ବି ଅଛି। ଚାଲନ୍ତୁ, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମସ୍ତ ଲାଗୁଛି ଭାଇମାନେ, ପୁରା ବୋବାଲ ହେଇଛି। ଏ ଯୋଉ ପୁର ଅଛି, ଏଇ ପୁରଟା ଆମ ବାରି ନଡ଼ିଆରେ ତିଆରି ହେଇଛି। ପାରିକି ଆଣା ହେଇଥିଲା, ତିଆରି ହେଇଛି। ମସ୍ତ ଲାଗୁଛି। ଆପଣମାନେ ବି ତିଆରି କରନ୍ତୁ, ଗୁଡ଼ ଏକା ପକେଇ ପୁର, ଭଲ ଲାଗିବ।